ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଦୁନିଆ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁମାନେ, ଆଜିର ବିଷୟରେ ଆମେ ଦେଖିବା ଆଜିର ଅନୁଚିନ୍ତା। କ୍ରୋଧ ମଣିଷର ଶତ୍ରୁ ଅଟେ, ଏହା ନିଶ୍ଚିନ୍ତ ରୂପେ। କିଏ ଭାଙ୍ଗି ଯାଇଛି ତାକୁ ସଜେଇବା ଶିଖ, କିଏ ରାଗି ଯାଇଛି ତାକୁ ବୁଝେଇବା ଶିଖ। ସମ୍ପର୍କ ତ ଭଗବାନ ତିଆରି କରନ୍ତି, ତୁମେ ଖାଲି ସ୍ନେହର ବର୍ଷାରେ ଭିଜେଇବା ଶିଖ। କ୍ରୋଧର ଅନ୍ୟ ନାମ ରାଗ। ନିଜ ଉପରେ ରାଗିବା, ଅନ୍ୟମାନଙ୍କ ଉପରେ ରାଗିବା ଏହା ଏକ ଦୈନନ୍ଦିନ ଘଟଣା। ଏହା ଯେ କେବଳ ମଣିଷମାନଙ୍କ ଠାରେ ରହିଛି ତାହା ନୁହେଁ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କ ଠାରେ ମଧ୍ୟ କ୍ରୋଧାବସ୍ଥା ରହିଛି। କିନ୍ତୁ ମଣିଷର ଅଧିକ ବୌଦ୍ଧିକ ଶକ୍ତି ଥିବାରୁ ଏହି ଅବସ୍ଥାକୁ ଅତି ସହଜରେ ଧରି ହୁଏ। ସାପ ଉପରେ ଗୋଡ଼ ପଡ଼ିଲେ ସେ ହଠାତ୍ ଫଁ ଫଁ ଶବ୍ଦ କରି କାମୁଡ଼ିବା ପାଇଁ ଗୋଡ଼ାଏ। ମହୁ ଫେଣାରେ ଆଘାତ କଲେ ମହୁମାଛି ଭଣ ଭଣ ଶବ୍ଦ କରି ମାରିବାକୁ ଧାଇଁ ଆସନ୍ତି। ପିମ୍ପୁଡ଼ି ସାମାନ୍ୟ ଜୀବ, ହଠାତ୍ ପିମ୍ପୁଡ଼ି ମଳାରେ ଗୋଡ଼ ପଡ଼ିଲେ ଶହ ଶହ ପିମ୍ପୁଡ଼ି ଗୋଡ଼କୁ କାମୁଡ଼ି ପକାନ୍ତି। ସେହିପରି ପଶୁମାନେ ରାଗିଲେ ଶିଙ୍ଘ ଅଥବା ମୁହଁରେ ଆକ୍ରମଣ କରନ୍ତି ଓ ପକ୍ଷୀମାନଙ୍କ ଥଣ୍ଟ ଏହି କାର୍ଯ୍ୟ ସାଧନ କରିଥାଏ। ଆମମାନଙ୍କ ମଧ୍ୟରେ ରାଗ ଏତେ ମାତ୍ରାରେ ଭରି ଅଛି ଯେ ଜଣେ ରାଗିବା ମାତ୍ରକେ ସେ ପୁରାପୁରି ଲାଲ ପଡ଼ିଯାଇଥାଏ। କ୍ରୋଧ ଏକ ସାମୟିକ ଉତ୍ତେଜନା। ଏହା ମଣିଷର ପରମ ଶତ୍ରୁ। ସବୁ ମଣିଷ ମଧ୍ୟରେ ଭୁଲ ଠିକ୍ ବିଚାର କରିବାର ଶକ୍ତି ରହିଛି, ତାକୁ ହିଁ ବିବେକ କୁହାଯାଏ। ଏହା ସଦାସର୍ବଦା ଆମକୁ ଭଲ ବାଟରେ ନେଇଯାଏ। କ୍ରୋଧ ଅବସ୍ଥାରେ ଏହା କିନ୍ତୁ ଉଚିତ ମୁକାବିଲା ଆଦୌ କରିପାରେ ନାହିଁ। କ୍ରୋଧର ଉଗ୍ର ରୂପ ନିକଟରେ ବିବେକ ମଧ୍ୟ ହାର ମାନିଥାଏ। ରାଗିବା ସମସ୍ତଙ୍କ ପାଇଁ ସମାନ ନୁହେଁ। ଶିଶୁମାନଙ୍କ ରାଗ ବାଳକ ଓ ବଡ଼ ବଡ଼ ପିଲାମାନଙ୍କଠାରେ ଏକ ପ୍ରକାର ହୋଇନପାରେ। ଶିଶୁ ରାଗିଲେ କାନ୍ଦି ଉଠେ। କେତେବେଳେ ଖେଳନା ନ ପାଇ ସେ ରାଗିଥାଏ ତ ଆଉ କେତେବେଳେ ବାପା ମାଆଙ୍କୁ ନ ଦେଖିଲେ ଏବଂ ଖାଇବାକୁ ବଳ ପ୍ରୟୋଗ କଲେ ସେ ହଠାତ୍ ରାଗି ଉଠେ। ତାର ରାଗ ପ୍ରତି ବାପା ମା ଅଧିକ ଗୁରୁତ୍ୱ ଦେଇଥାନ୍ତି, ହେଲେ କାରଣ ଗୁଡ଼ିକ ପାଇଁ ମୋଟେ ଧ୍ୟାନ ଦିଅନ୍ତି ନାହିଁ। ବାଳକ ଓ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପାଠ ପଢ଼ିବାକୁ କହିଲେ, ଖେଳିବା ପାଇଁ ବାରଣ କଲେ, ଟିଭିକୁ ବହୁ ସମୟ ନ ଦେଖିବା ପାଇଁ କହିଲେ ସେମାନେ ଏହାକୁ ଭଲେ ମୋଟ ମଣନ୍ତି ନାହିଁ। ତେଣୁ କ୍ରୋଧଭାବ ପ୍ରକାଶ ପାଏ। ଅନେକଠାରେ ମଣିଷ ମଣିଷ ଉପରେ କୌଣସି ନା କୌଣସି କାରଣରୁ ପ୍ରତିଶୋଧ ପରାୟଣ ହୁଏ। ବୃଦ୍ଧମାନେ ଅସହାୟତା ଯୋଗୁଁ ରାଗି ଉଠିଥାନ୍ତି। ପୁଅ ଝିଅଙ୍କ ଠାରୁ ସେବା ଶୁଶ୍ରୂଷା ଆଦି ଆଶା କରୁଥିବା ବେଳେ ସେମାନେ ତାଙ୍କର ଉପଯୁକ୍ତ ଯତ୍ନ ନେଇପାରିନଥାନ୍ତି। ତେଣୁ ଅନେକଠାରେ ସେମାନେ ଅଶାନ୍ତି ଓ ଅସନ୍ତୋଷ ପୁଞ୍ଜୀଭୂତ ହୋଇ ଅସ୍ଥିର ଅବସ୍ଥା ସୃଷ୍ଟି କରେ। କ୍ରୋଧକୁ ଜୟ କରିବା ଏତେ ସହଜ ନୁହେଁ। କ୍ରୋଧକୁ ଯେଉଁମାନେ ଜୟ କରନ୍ତି, ସେମାନେ ହିଁ ଠିକ୍ ମଣିଷ। ଏହି ଦେଶର ସେମାନେ ତ ଗର୍ବ ଓ ଗୌରବ ତଥା ଦେଶର ସମ୍ପଦ। ସାଧୁ ସନ୍ଥ, ସାଧକ, ଜ୍ଞାନୀ, ଗୁଣୀ ଓ ମହାପୁରୁଷମାନେ ହିଁ କେବଳ କ୍ରୋଧଠାରୁ ଦୂରେଇ ରୁହନ୍ତି। ଯିଏ ତାଙ୍କର ନିନ୍ଦା କରୁ ବା ପ୍ରଶଂସା କରୁ, ସେଥିପ୍ରତି ସେମାନଙ୍କର ଆଦୌ ଦୃଷ୍ଟି ନଥାଏ। ଅଧିକ ଜ୍ଞାନ ଆହରଣ କଲେ ଲୋକମାନଙ୍କର ସ୍ୱଭାବରେ ପରିବର୍ତ୍ତନ ଆସେ। ରାଗକୁ ଦୂର କରିବା ଲକ୍ଷ୍ୟରେ ଅନେକ ପୁରାଣ ଓ ଶାସ୍ତ୍ର ରଚନା କରାଯାଇଛି। ଅନେକ ନୀତି କଥା ମଧ୍ୟ କୁହାଯାଇଛି। ତେଣୁ ଭଲ ବହି ପଢ଼, ଭଲ ଲୋକମାନଙ୍କ କଥା ଶୁଣ, ଗୁରୁଜନଙ୍କର ଉପଦେଶ ଗ୍ରହଣ କର, ସଦା ସର୍ବଦା ହସି ହସି ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କର। ଏହାଦ୍ୱାରା ନିଶ୍ଚୟ ବହୁତ ତ୍ରୁଟି ସଂଶୋଧନ ହୋଇଯିବ।